જય જગન્નાથ, હું બેલારાણી વાસ્તુવિદ રિમેડી ચૌરા ક્લિયર એક્સપર્ટ આપણમાનંકુ બહુત બહુત સ્વાગત કરુચે શ્રીક્ષેત્ર બહુ ચેનલકુ। દર્શક બંધુ દેખંતુ 2024 મસીહા બહુત હી ભલ સમય, કોણસી સમય ખરાપ નહે। મણીષ સબુ સમયરે બંચીબા શીખીબા દરકાર, બંચી શીખીબાર કળા આસીબા દરકાર। તા છડા દેખંતુ પ્રત્યેક રાશિ ભલ, પ્રત્યેક સમય ભલ। મણીષ પાખરે એતિકિ પાવર રહીછી નિજર કર્મ દ્વારા નિજર ભાગ્યકુ બહુત માત્રારે પરિવર્તન કરી દેઈ પારિબ। બાકી સૃષ્ટિરે જેતે જીવજંતુ પ્રાણી અછંતી, કાહા હાતરે સેઇ પાવર નહીં। સેમાને જન્મ હેછંતી માને દુખ જંત્રણા કષ્ટ સુખ જાહા તાંક ભાગ્યરે ભગવાન લેખીછંતી, સેમાને બાધ્ય ભોગીબા પાઇ। કિંતુ મણીષ હી જણે પ્રાણી જીએ કી બાધ્ય નુહે, નિજર સત્કર્મ બળરે સત્ચેષ્ટા બળરે છોટ છોટ પરિવર્તન પૂજા પાઠ વિધિ દ્વારા નિજર ભાગ્ય ફળકુ પથરટાકુ પત્ર ભળિયા પરિવર્તન કરી દેઈ પારિબ। ઈશ્વર નિજે આશીર્વાદ મણીષકુ દેઇછંતી। તો આજીર સિરીઝરે મુ આપણકુ કહીબી કર્ક રાશિ માને કર્કટ રાશિ વિષયરે, ક્યાન્સર રાશિ વિષયરે। દેખંતુ એઈ રાશિ હોઉછંતી ચંદ્ર લગ્ન સંપન્ન રાશિ। ચંદ્રમાંકર બહુત પ્રભાવ, નવગ્રહ ભીતરુ ચંદ્રમાંકર બહુત પ્રભાવ એઈ રાશિ ઉપરે રહીછી। તો મોર એતિકિ પ્રાર્થના, ચંદ્ર મહાપ્રભુંકર આશીર્વાદ એઈ કર્ક રાશિ ઉપરે રહુ, સૂર્યદેવંકર આશીર્વાદ રહુ, રાહુ શનિ કેતુંકર શુભ દૃષ્ટિ રહુ, બૃહસ્પતિ મહારાજકર આશીર્વાદ રહુ, મંગળંકર સહયોગ રહુ। તો રાશિ સંપૂર્ણ ભાવરે આશીર્વાદ પ્રાપ્તિ હુંતુ, એઇટા મોર આપણમાનંક પઈ કામના। એહા છોડા દર્શક બંધુ દેખંતુ કર્કટ રાશિર લોકોમાને કોણ, તાંકર લક્ષણ કોણ, એબં સેમાને એ જો 2024 રે મોર પ્રથમ કર્તવ્ય આપણક ભાગ્યરે કોણ ઘટિબ, કોણ નાહી, કોણ ખરાપ, કોણ ભલ, ભલ તો સબુ ભલ, કોણ ખરાપ સેઇટા કહીકી કાહા મનરે દુઃખ કરેવા, કાહાકુ કષ્ટ દેવા, સેટા મોર ઉદ્દેશ્ય નુહે। મોર ઉદ્દેશ્ય હોઉચી મો ચેનલરે છોટિયા પ્રતિકાર 50-100 ટંકારે બા ઘરે જદી આપણકર જીનિષ અછી સેઇથુરુ છોટ 2-3ટી પ્રતિકાર કહીદેવી। સેહી પ્રતિકાર જદી આપણ માનીકિ કરીબે વર્ષ સારા આપણકર પથરટા પત્ર ભળી કટીજીવ, જીવનટી સુંદર હેઇજીવ, ખૂબ સુંદર ભાવરે 2024 મસીહા આપણક પાઇ સૌભાગ્ય પ્રાપ્તિર કારણ હબ। આપણક સમય ભલરે કટીબ। એ વર્ષ હુએત મો ભિડિઓ આપણ નુઆ દેખુછંતી, આપણકર વિશ્વાસ ભરોસા આસીલે આપણ ભલ લાગે, આર વર્ષ આપણ પ્રચુર માત્રારે ભરોસા વિશ્વાસ સહ દેખીબે। તો હું નુઆ નુઆ જેહેતુ ચેનલ કરીકરી રાશિ નક્ષત્ર વિષયરે કહુચી, તો આપણ મને સપોર્ટ કરંતુ। દેખંતુ આજમેકી જો બી ઉપાયરે આપણ પરિવર્તન કરીબે, 2 માસ પરે આપણકુ તા રિઝલ્ટ નિશ્ચિત ભાવરે દેખાજીબ, આપણક ભાગ્યરે સકારાત્મક પરિવર્તન આસીબ। દર્શક બંધુ કોણસી સમસ્યાર સમાધાન જદી મો દ્વારા કરાઇવા પઈ ચાહુંચંતી, ચેનલ ઓફિસર ફોન નંબર અછી, મેનેજર બાબુંક સહિત કથા હેકી મોર આપોઇન્ટમેન્ટ નેઇ પારિબે। વિધાઉટ આપોઇન્ટમેન્ટરે મો સંગે કથા હેઇપારિબે, આપોઇન્ટમેન્ટ નબાર નથીલે ફોન મધ્ય કરંતુ નહીં। એબે જીવા કર્કટ રાશિ વિષયરે। દેખંતુ દર્શક બંધુ ચંદ્રમા લગ્ન વિશિષ્ટ લોક, સેમાને ચંદ્રમા, ચંદ્રક સાંગે મા લાગુચી, તેણુ સેમાનકર કર્કટ રાશિ લોકંકર સ્વભાવ ટીકે મા ભળિયા, સેમાને માતૃસ્નેહી લોક, અર્થાત તાંક ભીતરુ જીએ બી તાંક સહિત ડીપલી મિશે, જાહાકુ સેમાને ટીકે ભલ પાંતી અંતર સહકારે, મા ભળી સ્નેહ કરંતી, મા ભળી કેયર કરંતી સબુ કથારે। મને સીએ જદી દેખીબે કર્કટ રાશિ લોક આપણક આખપાખરે જદી થીબે, આપણ માર્ક કરંતુ, જદી આપણકુ સે ભલ પાઉથીબે, આપણકર ભાઈ હેઇથીબ, આપણકર બાપા હેઇથીબ, આપણકર મા હેઇથીબ, આપણકર કે બી હેઇથીબ, પ્રત્યેક કથારે ગાઇડ, તું એટા કરના, તું એઠી જાના, તું એટા ખાના, તો દેહ ખરાપ હેઇજીવ, તું કાહી એમતી કરછુ। માટે જેમતી છુઆ પછરે સબુબેળે લાગીથાય, તાકુ ગાઇડ કરીબા, તાકુ કેયર નેબા, અસુવિધારે નપડુ, ગોડે ગોડે જગીકિ રખીબા, સેમાનકર લક્ષણ મધ્ય સેઇભળિયા હેઇથાય। સેમાને માતૃશક્તિ એનર્જેટિક લોક, તેણુકરી સેમાને સબુબેળે બહુત સ્નેહ શ્રદ્ધાશીલ, એબં દેખંતુ ચંદ્ર હોચી સબુબેળે ચંચળ, આજી બઢી જાય, કાલી કમી જાય, એબં 15 દિન જ્યોતિર્મય રુહંતી, 15 દિન તાંકર જ્યોતિર કમ રુહે। કર્કટ રાશિર મધ્ય સેયા હુએ, 15 દિન બહુત ખુશમિજાજ આઉ બહુત ભલરે રુહંતી, આઉ 15 દિન કોઠિ ના કોઠિ તાંક મન ટીકે અશાંત, ચળચંચળ એબં ડાઉન રુહે। તા છડા સબુબેળે ચેષ્ટા કરંતુ, જેહેતુ માંકર મને ચંદ્રમાથ માંકર રાશિર પ્રભાવ આપણક ઉપરે રહીછી, આપણ મને જેમતી અન્યમાનક ભળી મા ભળી કેયર નેઈ પારંતી સબુ કરંતી, આપણકુ મધ્ય પ્રથમ ટીપ્સ માર આશીર્વાદ દરકાર। જેતે પારુછંતી મા જદી બંચીછંતી, પાખરે રહીછંતી, માતૃશ્રેણીય જીએ બી રહીછંતી, તાંકર આશીર્વાદ નિયંતુ, તાંક પાઇ છોટ છોટ ઉપહાર, છોટ ટિકલି પેકેટ હોઉ, છોટ મને ચકલેટ ગોટે હોઉ, એઈ ભળી કરીકી સબુબેળે તાંક મન ટીકે ખુશી કરંતુ। સબુબેળે અર્થ મુ કહુની
ଡେଲି ମଝିରେ ମଝିରେ ପୂଜା ପର୍ବରେ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ମାଆ ଯଦି ବଞ୍ଚିଛନ୍ତି ତାଙ୍କ ସହିତ ଯଦି ସମ୍ପର୍କ ଭଲ ନାହିଁ ସମ୍ପର୍କକୁ ସୁଧାରି ନିଅନ୍ତୁ। ମାଆ ସହିତ ସମ୍ପର୍କ ସୁଧାରି ନେଲେ ଜୀବନରେ ବହୁତ ଉନ୍ନତି ହେବ। ମାଆ ସହିତ କର୍କଟ ରାଶି ଲୋକଙ୍କର ଯେଉଁମାନଙ୍କର ଶତ୍ରୁତା ଥାଏ ସେମାନଙ୍କର ଯେତେ ଇନକମ୍ କରନ୍ତୁ ଯାହା କରନ୍ତୁ ଜୀବନରେ ବହୁତ ବାଧାବିଘ୍ନ ଆସେ। ତେଣୁକରି ମାଆଙ୍କ ସହିତ ସମ୍ପର୍କକୁ ଆପଣ ସୁଧାରି ନିଅନ୍ତୁ, ବହୁତ ହିଁ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଏହା ଛଡ଼ା ଚିନ୍ତା କରନ୍ତୁ ଯଦି ମାଆ ଆପଣଙ୍କର ନାହାନ୍ତି ମାତୃବତ୍, ଯେମିତିକି ମାଉସୀ, ପିଇସୀ, ଜେଜେମା ବା ବଡ଼ମା, ଖୁଡ଼ି, ଏଇଭଳି ଯେଉଁମାନେ ମାଆ ଶ୍ରେଣୀୟ ଲୋକ ବା ସାହି ପଡ଼ିଶାରେ କେହି ବି ବୟସ୍କ ମହିଳା ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଖୁସି କରିଦେଇପାରିବେ, ତାଙ୍କର ଆଶୀର୍ବାଦ ନେଇପାରିବେ ମନ ଶ୍ରଦ୍ଧା ସହକାରେ। ଏବଂ ଦେଖନ୍ତୁ ବେଳେବେଳେ ଯେତେବେଳେ ପୂର୍ଣ୍ଣମୀର ଚନ୍ଦ୍ରକୁ ଦର୍ଶନ କରନ୍ତୁ, ଚନ୍ଦ୍ର ଯେତେବେଳେ ବାହାରୁଛନ୍ତି ତାଙ୍କ ଲାଇଟ୍ରେ କିଛି ସମୟ 2 ମିନିଟ୍ ହେଉ 3 ମିନିଟ୍ ହେଉ ନିଜକୁ ଏନର୍ଜି ଦିଅନ୍ତୁ, ଚନ୍ଦ୍ରକୁ ଚାହାନ୍ତୁ, ଦେଖନ୍ତୁ, ତାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ତା ଛଡ଼ା ଦେଖନ୍ତୁ ଏଇ ଯେଉଁ କର୍କଟ ରାଶିର ଲୋକମାନେ ତାଙ୍କ ମନ ବହୁତ ଚଞ୍ଚଳ, କେଉଁଠି ହେଲେ ବି ଟିକେ ଚନ୍ଦ୍ରର ରାଶି କେତେବେଳେ ସ୍ଥିର ହୁଅନ୍ତିନି, ସବୁବେଳେ ବସି ରହିବାକୁ ଭଲ ପାଆନ୍ତିନି, କିଛି ନା କିଛି କରିବା ପାଇଁ ସବୁବେଳେ ଆଗ୍ରହ, ନୂଆ ନୂଆ ଜିନିଷକୁ କ୍ରିଏଟ୍ କରିଥାନ୍ତି, ବହୁତ ମେଟାଲିଷ୍ଟିକ୍, ମାନେ ପ୍ରତ୍ୟେକ ଜିନିଷକୁ ଭିତରୁ ଭାବିକି ତା'ର ମୂଳ ପର୍ଯ୍ୟନ୍ତ ଯାଆନ୍ତି, ହଠାତ୍ କାହାକୁ ଗୋଟେ ମାନେ ସରଳ ବିଶ୍ୱାସରେ ହଠାତ୍ ବିଶ୍ୱାସ କରି ଯାଆନ୍ତିନି, କେଉଁ କଥାଟା ହେଲେ ଚିନ୍ତା ଡିପ୍ ଚିନ୍ତା କରି କରିକିରି ହଁ ଏଇ ଜିନିଷଟା ଠିକ୍ ଏଇ ଜିନିଷଟା ଭୁଲ ବୋଲି କରିକି ତାଙ୍କର ପଦକ୍ଷେପକୁ ସେ ନିଅନ୍ତି। ତା ଛଡ଼ା ବହୁତ କ୍ରିଏଟିଭିଟି ତାଙ୍କ ଭିତରେ, ନୂଆ ନୂଆ ଜିନିଷ ତିଆରି କରିବାରେ, ନୂଆ ନୂଆ ଜିନିଷ ଆବିଷ୍କାର କରିବାରେ, ନୂଆ ନୂଆ ଜିନିଷରେ ଇନଭଲ୍ଭ ହେବାରେ ସେମାନେ ବହୁତ ବିଶ୍ୱାସ କରନ୍ତି, ନୂଆ ନୂଆ ଜିନିଷକୁ ମଧ୍ୟ କ୍ରିଏଟ୍ କରନ୍ତି। ଏମାନେ ମଧ୍ୟ ସଙ୍ଗୀତ ଲାଇନ୍ରେ ନିଜକୁ ବହୁତ ଭଲ ଭାବନ୍ତି, ସଙ୍ଗୀତ ଶୁଣିବାକୁ, ବାଦ୍ୟଯନ୍ତ୍ର ବଜାଇବାକୁ ଏମାନଙ୍କର ବହୁତ ଆଗ୍ରହ, ମ୍ୟୁଜିକ୍ ଲାଇନ୍ରେ ମଧ୍ୟ ଏମାନଙ୍କର ଇଣ୍ଟରେଷ୍ଟ ରହିଥାଏ। ତା ଛଡ଼ା ଦେଖନ୍ତୁ ଏମାନେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, ପିଲାଦିନରୁ ଯେଉଁମାନେ ବି କର୍କଟ ରାଶି ସମ୍ପନ୍ନ ଲୋକ ସେମାନେ ଜାଣିଥିବେ କାହା ଉପରେ ହଠାତ୍ ସେମାନେ ବେଶୀ ମାନେ ଭରସା କରିକି ଚଳନ୍ତିନି, କାହା ଉପରେ ନିଜର ଭାର ସମ୍ପୂର୍ଣ୍ଣ ଭାବରେ ଦିଅନ୍ତି ନାହିଁ, ସିଏ ସବୁବେଳେ ଅନ୍ୟମାନଙ୍କ ପାଇଁ କିଛି ନା କିଛି, ତାଙ୍କ ମନ ଯେଉଁଠି ମାନେ ଟିକେ ନରମ ହୋଇଯାଏ ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ଚାହାନ୍ତି, ନିଜର ଭାର ଅନ୍ୟ ଉପରେ ଦିଅନ୍ତିନି, ନିଜର ଖର୍ଚ୍ଚ ନିଜର ଯାହା ବି ଦାୟିତ୍ୱ ସବୁବେଳେ ଚେଷ୍ଟା କରନ୍ତି ନିଜେ କେମିତି ସମାଧାନ କରିଦେବେ, ହୋଇପାରିଲେ ଅନ୍ୟ ଯାହାର ଦ୍ୱାରସ୍ଥ ହୁଅନ୍ତି, ନହେଲେ ହଠାତ୍ କାହା ପାଖରେ ହାତ ପତେଇବା କାହା ପାଖରେ ଦ୍ୱାରସ୍ଥ ହେବା ସେମାନଙ୍କୁ ପସନ୍ଦ ନୁହେଁ, ବରଂ ପାରୁ ପର୍ଯ୍ୟନ୍ତ କାହା ପାଇଁ ଛୋଟ ଛୋଟ କିଛି ଯଦି କରିପାରିବେ ବହୁତ ସେମାନେ କରନ୍ତି, ଅନ୍ୟମାନଙ୍କର ବହୁତ କେୟାର ବି ନିଅନ୍ତି, ସ୍ତ୍ରୀ ହେଉ ପିଲା ହେଉ ପରିବାର ହେଉ ସ୍ୱାମୀ ହେଉ ସମସ୍ତଙ୍କୁ ମା ଭଳି କେୟାର ନିଅନ୍ତି। ଏବେ ହୋଇଗଲା ଦେଖନ୍ତୁ ଆପଣଙ୍କ ପାଇଁ ସକାରାତ୍ମକ ଦିଗ କେଉଁଟା, 2024 ଆପଣଙ୍କ ପାଇଁ ଏନର୍ଜେଟିକ୍ ଏବଂ ଶୁଭ ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ। ଉତ୍ତର ପଶ୍ଚିମ ଦିଗ ହେଲାବେଳୁ ଆପଣ ସେଇ ଜାଗାରେ ଗୋଟେ କାମ କରିବେ, ଆପଣଙ୍କର ଯେହେତୁ ଚନ୍ଦ୍ର ଏନର୍ଜି ବା ମୁନ୍ ଏନର୍ଜି ଆପଣଙ୍କ ପାଇଁ ବହୁତ ସୌଭାଗ୍ୟ ପ୍ରାପ୍ତି, ତେବେ ଚନ୍ଦ୍ରଙ୍କର ଗୋଟେ ଫଟୋ ଆପଣ ଉତ୍ତର ପଶ୍ଚିମ ଦିଗପଟେ ଲଗାଇ ଦିଅନ୍ତୁ, ଆପଣଙ୍କର ସେଇ ଦିଗ ଆକ୍ଟିଭେଟ୍ ହେଲେ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ବା ଲାଭ ମିଳିବ। ଆପଣ ଚାହିଁଲେ ସେଇ ଦିଗରେ ଗୋଟେ ପେଣ୍ଡୁଲିୟମ୍ ଘଡ଼ି, ଘଡ଼ି ତଳେ ଯେଉଁ ଏମିତି ଗୋଟେ ହଲୁ ଥାଏ ଘଣ୍ଟି ଭଳିଆ, ସେଇଭଳିଆ ଘଡ଼ିଟେ ଯଦି ଲଗାଇବେ ଆପଣଙ୍କର ଦିଗ ମଧ୍ୟ ଆକ୍ଟିଭେଟ୍ ହୋଇଯିବ। ନଚେତ୍ ମାଟିର କଳସୀଟେ, ଯେମିତି କଳସରେ ଟିକେ ଆପଣ କ'ଣ ରଖିବେ ନା ମାଟିର କଳସୀରେ ଆପଣ ପାଣି ରଖିପାରିବେ, ସେଥିରେ କୌଣସି ଅର୍ଥାତ୍ ଆପଣ କଏନ୍ଟେ ପକାଇ ଦେଇପାରିବେ, ପଞ୍ଚଶସ୍ୟ ପକାଇ ଦେଇପାରିବେ, ଏଇଭଳିଆ କିଛି କରିକି ଆପଣ ରଖିକି ପାଣିକୁ ମଝିରେ ମଝିରେ ଚେଞ୍ଜ କରୁଥିବେ 5 ଦିନରେ 4 ଦିନରେ, ସେଇଟା ନହେଲେ ମାଟିର କଳସୀ ଦେହରେ ଆପଣ କ'ଣ କରିପାରିବେ ନା କିଛି କଏନ୍ ରଖିବେ, ତା ଉପରେ କିଛି ଅରୁଆ ଚାଉଳ ଦେବେ, ଅରୁଆ ଚାଉଳ ଦେଇକି ମଧ୍ୟ ଆପଣ ତାକୁ ସେଇଠି ରଖିପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁକା ଏନର୍ଜି ପ୍ରଦାନ କରିବ। ତା'ପରେ ରହିଲା ଆପଣଙ୍କର ପଶ୍ଚିମ ଦିଗ, ଦେଖନ୍ତୁ ମାଟି କଳସୀ 2 ପ୍ରକାର ଆପଣଙ୍କୁ ବେନିଫିଟ୍ ହୋଇପାରିବ, ତା ଭିତରେ ଯେମିତି ଆଜିକାଲି କଏନ୍ ଅର୍ଥ ନୁହେଁ ଯେ ଅଚଳ କଏନ୍, ଆଜି ଏବେ ଯେଉଁ କରେନ୍ସି ଚାଲୁଛି ଆପଣ ବିଭିନ୍ନ ପ୍ରକାର କଏନ୍ କିଛି ତା ଭିତରେ ରଖିଦିଅନ୍ତୁ, କିଛି ଅରୁଆ ଚାଉଳ ସେଥିରେ ରଖାନ୍ତୁ, ଆପଣ ସେ କଳସ ଘଡ଼ିଟାକୁ ଯଦି ସେଇ ଉତ୍ତର ପଶ୍ଚିମ ପଟେ ସ୍ଥାପନ କରିକି ରଖିଦେବେ ଆପଣଙ୍କ ପାଇଁ ଏନର୍ଜିର ଦିଗ ହେବ। ଆପଣ ଚାହିଁଲେ କଏନ୍ ସେଥିରୁ ନେଇ କିଛି ଖର୍ଚ୍ଚ ବି କରିପାରିବେ, ସେଠି ନେଇକି ପୁଣି କିଛି ପକାଇ ବି ପାରିବେ, ସେଥିରେ ଶୁଭ ଜିନିଷ ଯେମିତିକି ପଞ୍ଚଶସ୍ୟ ଏବଂ ମାନେ 5 ପ୍ରକାର ଶସ୍ୟ ବା 7 ପ୍ରକାର ଶସ୍ୟ ସେଇ କଳସ ଭିତରେ କିଛି ଦାନା ଆପଣ ପକାଇ ଦେଇପାରିବେ, ଭଲ ଫୁଲ କିଛି କଳସ ଉପରେ ମଧ୍ୟ ଆପଣ ରଖିଦେଇପାରିବେ, ସେଇଟା ଆପଣ ଦେଖନ୍ତୁ ଆପଣ କେଉଁଭଳି ଭାବରେ ସେ ଜିନିଷକୁ
କରିବ। ଅଶୋକ ପତ୍ର ମଧ୍ୟ କଳସ ଉପରେ ରଖିଦେଇପାରିବେ ୱିଦାଉଟ୍ ପାଣିରେ, ମୁଁ ଏଇଟା ଉପାୟ କହୁଛି, ଆପଣ ମଧ୍ୟ କରିପାରିବେ। ମଝିରେ ମଝିରେ ସେ କଏନ୍କୁ ଆପଣ ଯେତେବେଳେ ଇଚ୍ଛା ଏମିତି ଟିକେ ହାତ ଦେଇକି ଯଦି ଖେଳେଇ ଦେବେ ତାହେଲେ ତା ଭିତରେ 3 ଦିନରେ 2 ଦିନରେ ତା'ର ଏନର୍ଜି ଆସିବ। ଆପଣ ସେ କଏନ୍ରୁ ନେଇ ଖର୍ଚ୍ଚ କରିକି ନୂଆ କଏନ୍ ମଧ୍ୟ ସେଥିରେ ପକାଇ ଦେଇପାରିବେ। ଆପଣଙ୍କୁ କେଉଁଭଳି ଭାବରେ ଭଲ ଲାଗିବ, ତେବେ ଆପଣଙ୍କର ପଶ୍ଚିମ ଦିଗ ସେଇଟା ଆପଣଙ୍କର ସରି ଉତ୍ତର ପଶ୍ଚିମ ଦିଗ ଆପଣଙ୍କର ଆକ୍ଟିଭେଟ୍ ହେବ। ଏବେ ହେଉଛି ଆପଣଙ୍କର ପଶ୍ଚିମ ଦିଗ, ପଶ୍ଚିମ ଦିଗ ମଧ୍ୟ ଆପଣଙ୍କର ବହୁତ ସପୋର୍ଟେଡ଼ ଏବଂ ଶୁଭ ଦିଗ। ତ ପଶ୍ଚିମ ଦିଗରେ ଆପଣ କ'ଣ କରିବେ, ଯାହାଙ୍କୁ ବି ଗୁରୁ ମାନୁଛନ୍ତି, ଯାହାକୁ ନିଜର ଆଇଡଲ୍ ବୋଲି ଭାବୁଛନ୍ତି, ଯାହାକୁ ନିଜର ମାନେ ଭାବୁଛନ୍ତି ମୁଁ ଆଙ୍କୁ ଅନୁକରଣ କରୁଛି, ତାଙ୍କୁ ଆପଣ ଭଲ ପାଆନ୍ତି ଅନୁକରଣ କରିବା ପାଇଁ, ତାଙ୍କର ଫଟୋ ଆପଣ ପଶ୍ଚିମ ଦିଗରେ ଲଗାଇଲେ ଆପଣଙ୍କୁ ବହୁତ ଏନର୍ଜି ମିଳିବ। ଆପଣଙ୍କର ଭାଗ୍ୟରେ ଗ୍ରାଣ୍ଡ ପରିବର୍ତ୍ତନ ଆସିବ। ଯେଉଁ କ୍ଷେତ୍ରରେ ଆପଣ ଭାବୁଛନ୍ତି ଏବେ ଛନ୍ଦି ହୋଇଯାଇଛନ୍ତି, ସେଠୁ ବାହାରି ପାରୁନାହାନ୍ତି, ଆପଣଙ୍କର ଅସୁବିଧା ହେଉଛି, ତେବେ ଆପଣଙ୍କର ସେଇ ଗୁରୁ ବା ଆଇଡଲ୍ଙ୍କ ଫଟୋ ପଶ୍ଚିମ ଦିଗରେ ଲଗାଇଲେ ଆପଣଙ୍କୁ ସବୁପ୍ରକାର ସପୋର୍ଟ ମିଳିବ। ବାକି ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟର ଫଟୋ, ସେ କାର୍ଯ୍ୟର ବ୍ରାଣ୍ଡ, ମାନେ ଚାକିରି କରୁଛନ୍ତି ଅଫିସର ନାଁ ବା ବ୍ରାଣ୍ଡ ଲଗାଇ ପାରିବେ, ଆପଣ ବିଜନେସ୍ କରୁଛନ୍ତି ତା'ର ନାଁ ବା ବ୍ରାଣ୍ଡ ଲଗାଇ ପାରିବେ, ଆପଣ ମ୍ୟୁଜିସିଆନ୍ ଆପଣଙ୍କର ଯେଉଁ ବାଦ୍ୟ ବଜାଉଛନ୍ତି ତା'ର ଫଟୋ କପି ଆପଣଙ୍କ ନିଜ ଫଟୋ ସହିତ ମଧ୍ୟ ଲଗାଇ ପାରିବେ, ପଶ୍ଚିମ ଦିଗ ଆପଣଙ୍କର ଆକ୍ଟିଭେଟ୍ ହୋଇଯିବ। ତା ଛଡ଼ା ଦେଖନ୍ତୁ କିଛି ନହେଲେ ଆପଣ ସେଠି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମଧ୍ୟ, କ୍ଷୀରସାଗରବାଲା ଫଟୋ ଲଗାଇ ପାରିବେ। ମୁଁ ବହୁତ ଅନ୍ୟ ରାଶି ପାଇଁ ସେଇଟା କହିଛି, ତାହା ମଧ୍ୟ ଆପଣଙ୍କର ହେବ। ବା ହିମାଳୟ ପର୍ବତ ଉପରେ ମାତା ହର ପାର୍ବତୀ ବସିଥିବେ, ସେଇଭଳିଆ ଫଟୋ ମଧ୍ୟ ସେଠି ଲଗାଇ ପାରିବେ, ସେ ତାଙ୍କୁ ମଧ୍ୟ ଲୋକ ଗୁରୁ ବୋଲି ଭାବନ୍ତି। ଆପଣଙ୍କର ଯଦି ସ୍ୱ ଦେହରେ କେହି ଗୁରୁ ନାହାନ୍ତି ଆପଣ ସେମିତି ମଧ୍ୟ ଆକ୍ଟିଭେଟ୍ କରାଇପାରିବେ, ଆପଣଙ୍କର ତାହା ଶୁଭ ଏବଂ ମଙ୍ଗଳମୟ ହେବ। ତା'ପରେ ରହିଲା ଦକ୍ଷିଣ ପଶ୍ଚିମ। ଦେଖନ୍ତୁ ଦକ୍ଷିଣ ପଶ୍ଚିମ ସମସ୍ତଙ୍କ ପାଇଁ ସମାନ, ତାକୁ କିଛି ବି ଯଦି ଡିଫରେଣ୍ଟ ଅଛି, କିଛି ବି ଯଦି ଗ୍ଲଟର ଅଛି, ଯେମିତି କହିଛି ଲାଟ୍ରିନ୍ କ୍ଲିୟର କରନ୍ତୁ, ନଳା ନର୍ଦ୍ଦମା କ୍ଲିୟର କରନ୍ତୁ, ପାଇଖାନା ଟାଙ୍କି ଯଦି ସେଠି କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ଟାଙ୍କି କରିଛନ୍ତି, ଉପରେ ପାଣି ଟାଙ୍କି ଲଦିକି ରଖିଛନ୍ତି ଦକ୍ଷିଣ ପଶ୍ଚିମ ଏରିଆରେ, ବା ଆପଣ ତଳେ ଖୋଳିକିରି କୌଣସି ଅଣ୍ଡରଗ୍ରାଉଣ୍ଡ ଟାଙ୍କି ପାଣି ଟାଙ୍କି କରିଛନ୍ତି, ମଇଳା ଟାଙ୍କି କରିଛନ୍ତି, ନଳା କରିଛନ୍ତି, ସେଗୁଡ଼ା ଆପଣ କ୍ଲିୟର ସଫା କରନ୍ତୁ। ନଳା ଯଦି ନିହାତି କରିଛନ୍ତି ମାନେ ଟାଙ୍କି କରିଦେଇଛନ୍ତି, ବନ୍ଦ ହୋଇପାରୁନି, ତା'ର ପାଇପ୍ ପାଣି ଜମିବାକୁ ଦିଅନ୍ତୁନି, ତା'ର ପାଇପ୍ଟାକୁ ଭିଡ଼ି ଆଣନ୍ତୁ ପଶ୍ଚିମ ଦେଇକିରି ଉତ୍ତର ଆଡ଼କୁ, ବା ପଶ୍ଚିମ ପଟୁ ସେ ନଳା ବାହାର କରିଦିଅନ୍ତୁ, ପଶ୍ଚିମରୁ ନହେଲେ ଉତ୍ତର ଆଡ଼କୁ ଭିଡ଼ି ନିଅନ୍ତୁ ପାଇପ୍ ପକାଇକି, ସେଠି ପାଣି ଜମିବା ପାଇଁ ଟୋଟାଲ ଦିଅନ୍ତୁ ନାହିଁ। ସମ୍ଭବ ଯଦି ସେ ଗାତ ବା ଟାଙ୍କି ଆପଣ ସେଠୁ ବନ୍ଦ କଲେ ଆପଣଙ୍କ ପାଇଁ ମଙ୍ଗଳମୟ, ବାସ୍ତୁ ଶୁଦ୍ଧି ହୋଇଯିବ, ଘରର ସବୁ ବାସ୍ତୁ କ୍ଲିୟର ହେବ। ସେଇ ଦିଗଟା ଆପଣଙ୍କର ଯଦି ମଇଳା ଗାତ ଟାଙ୍କି ନାଳ ନର୍ଦ୍ଦମା ରୁହେ, ଘରେ କଳି ଝଗଡ଼ା ଅଶାନ୍ତି ଟଙ୍କା ସଞ୍ଚୟ ହୋଇପାରେନି, ରୋଗ ଋଣ ବଢ଼ିଚାଲେ, ତେଣୁ ଚେଷ୍ଟା କରନ୍ତୁ କରିବା ପାଇଁ। ଯଦି ପାଇଖାନା ସେ ଜାଗାରେ ରହିଛି, ନିହାତି ଆପଣ ତାକୁ କ୍ଲୋଜ୍ କରିପାରୁନାହାନ୍ତି, ହଳଦିଆ ରଙ୍ଗରେ ପାଇଖାନା ଚାରିପଟ, ଅର୍ଥାତ୍ ଯେଉଁ ପ୍ୟାନ୍ରେ ଆପଣ ବସୁଛନ୍ତି ତା ଚାରିପଟେ ହଳଦିଆ ପଟି, ଯେଉଁ ଇଲେକ୍ଟ୍ରିକ୍ ପଟି ଆସୁଛି ସେଲୋ ଟେପ୍, ଆପଣ ତାକୁ ଲଗାଇ ପାରିବେ, ନହେଲେ କଲର୍ କରିଦେଇକି ମଧ୍ୟ, ତା'ର କିଛି ମାତ୍ରାରେ ଆପଣଙ୍କୁ 100ରୁ 70% ପ୍ରତିକାର ଆପଣଙ୍କର ହୋଇଯିବ। ଏବେ ଆଉ ଅଯଥା ଯଦି ଗାତ ସେଠି ମାଟି ଖୋଳିକି ନେଇ କୁଆଡ଼େ ଗଛ ଲଗାଉଛନ୍ତି କରୁଛନ୍ତି, ସେ ଗାତ ସେମିତି ରହିଛି, ସେସବୁ ପୋତିକି ସେ ଜାଗା ଉଚ୍ଚା କରନ୍ତୁ, ସେ ଜାଗା ନିଚା ରୁହେ ନାହିଁ, ତେଣୁକରି ତାକୁ ସମାନ କରିନିଅନ୍ତୁ। ତା'ପରେ ରହିଲା ଆପଣଙ୍କର ନର୍ଥ ଇଷ୍ଟ, ଅର୍ଥାତ୍ ଉତ୍ତର ପୂର୍ବ ବା ପୂର୍ବ, ଏଇ ଜାଗାରେ ସୂର୍ଯ୍ୟ ଏନର୍ଜି ଆପଣଙ୍କ ପାଇଁ ବହୁତ ଭଲ କାମ ଦେଇଥାଏ। କର୍କଟ ରାଶି ଯେହେତୁ ଗୁରୁ ଆପଣଙ୍କର ଉଚ୍ଚରେ ଥାଆନ୍ତି, ଚନ୍ଦ୍ରମା ଲଗ୍ନଯୁକ୍ତ କିନ୍ତୁ ଆପଣଙ୍କ ରାଶିରେ ଗୁରୁ ଉଚ୍ଚରେ ରହିଥାନ୍ତି, ତେଣୁ ସେଇ ଜାଗାରେ ଆପଣ ଗୋଟେ କରିପାରିବେ କ'ଣ ନା, ଉତ୍ତର ପୂର୍ବ ବା ପୂର୍ବ ଏଇ ଟୋଟାଲ ଏରିଆ ଭିତରେ ଆପଣ ତମ୍ବାର ଗୋଟେ ସୂର୍ଯ୍ୟ, ପୂଜା ଦୋକାନମାନଙ୍କରେ ତମ୍ବାର ସୂର୍ଯ୍ୟ ମିଳୁଛି 9 ଫୁଟ ଉପରେ, ଅର୍ଥାତ୍ ଅତି କମ୍ରେ 8.5 ଫୁଟ ଉପରେ ଆପଣଙ୍କ ମୁଣ୍ଡ ଉପରକୁ ଆପଣ ସୂର୍ଯ୍ୟଙ୍କର ସେଇ ତମ୍ବାର ଗୋଟେ ଲଗାଇ ପାରିବେ। ସୂର୍ଯ୍ୟଙ୍କର ଯେଉଁ ପ୍ରତିମା ମିଳୁଛି ତମ୍ବାର, ଗୋଲ ହୋଇକରି ସୂର୍ଯ୍ୟ ଭଳିଆ ଚିତ୍ର ହୋଇଥିବ, ଆପଣ ସେଇଟାକୁ ଲଗାଇ ପାରିବେ। ନଚେତ୍ ନାହିଁ ଗୋଟେ କାମ କରନ୍ତୁ, ସୂର୍ଯ୍ୟଙ୍କର ତମ୍ବା ଲଗାଇଲେ ବହୁତ ଭଲ, ନଚେତ୍ ସୂର୍ଯ୍ୟଙ୍କ ଉଦୟ ଫଟୋଟେ ଲଗାଇବେ, କିନ୍ତୁ ଫଟୋ ଅପେକ୍ଷା ମୁଁ ଆପଣଙ୍କୁ ସଜେସନ୍ କରିବି ସେଇ ତମ୍ବାର ସୂର୍ଯ୍ୟ ପ୍ରତିମା ଲଗାଇବା ପାଇଁ। ଏବଂ ଆପଣଙ୍କ ଘରର ବ୍ରହ୍ମସ୍ଥାନ ଇକ୍ୱାଲ, ଆପଣଙ୍କର କର୍କଟ ରାଶି ପାଇଁ ସବୁବେଳେ ପେଟ ରୋଗ ହୋଇଥାଏ, ଗ୍ୟାସ୍ ଏସିଡ଼ିଟି ଏଇଭଳିଆ ପ୍ରୋବ୍ଲେମ୍ ବହୁତ ରହିଥାଏ, ବ୍ରହ୍ମସ୍ଥାନ ସଫା ରଖନ୍ତୁ, ସେଠି ରୋଷେଇ ଘର କରନ୍ତୁନି, ଡାଇନିଂ ଟେବୁଲ ଡାଇରେକ୍ଟ ବ୍ରହ୍ମସ୍ଥାନ ଉପରେ ପକାନ୍ତୁନି, ସୋଫା ସେଟ୍ ଲଗାନ୍ତୁନି, ଖୁଣ୍ଟ ରଖନ୍ତୁ ନାହିଁ, ବ୍ରହ୍ମସ୍ଥାନଟାକୁ ସବୁବେଳେ କ୍ଲିୟର ସଫା ହାଲକା ରଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ହେବ। ବ୍ରହ୍ମସ୍ଥାନରେ ଯଦି ଆପଣଙ୍କର କିଛି ଓଜନ ସବୁ ରହିଯାଇଛି, ଖଟ ଡାଇନିଂ ଟେବୁଲ ସୋଫା ଏଇସବୁ ରଖିଛନ୍ତି, ତେବେ ଆପଣଙ୍କର ଡେଷ୍ଟିନି ଅର୍ଥାତ୍ ଆପଣଙ୍କର ଭାଗ୍ୟ ଖରାପ ହେବ। କର୍କଟ ରାଶିର
ନାଭି ପାଖରୁ ସବୁ ଭାଗ୍ୟ ବିଗିଡ଼ିଥାଏ, ତେଣୁକରି ବ୍ରହ୍ମସ୍ଥାନକୁ କ୍ଲିଅର ରଖନ୍ତୁ। ଆଶା କରୁଛି ଆପଣଙ୍କର ଉନ୍ନତି ହେଲା ଭଳି, ମଙ୍ଗଳ ହେଲା ଭଳି 2024କୁ ଖୁବ୍ ସୁନ୍ଦର କରିବା ଭଳି ଛୋଟ ଟିପ୍ସ 50-100 ଟଙ୍କାର ପରିବର୍ତ୍ତନରେ ଆପଣଙ୍କୁ କହିଛି। ଆପଣ କଲେ ଆପଣଙ୍କର ମଙ୍ଗଳ, ପ୍ରଭୁ ଜଗନ୍ନାଥଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ରହୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।